ଜିତିବାକୁ ହେବ, ତେବେ ଯାଇ ସେ ପାଠପଢ଼ା ଚଳେଇ ପାରିବ। ହେଲେ ତାକୁ ଯେମିତି ଜାଣିଶୁଣି ଅସୁବିଧାରେ ନ ପକାଯାଏ। ମତେ କାହିଁକି କହୁଛ ମା, ମୁଁ କ'ଣ କରିବି? କ'ଣ କରିବ ମୁଁ ଜାଣିନି, ଯେମିତି କିଛି ନ କରୁ ସେଥିପାଇଁ ଆଗରୁ କହିଦେଲି। ମୁଁ କାହାକୁ କିଛି କାମ ଦେଲେ ନିଜ ତରଫରୁ ପରିଷ୍କାର ରହିବାକୁ ଚେଷ୍ଟା କରେ। ମା ମୁଁ ମାନେ କ'ଣ ମୁଁ କ'ଣ କଲି, ମୁଁ ତ କିଛି ବୁଝିପାରୁନି ତମେ କ'ଣ କହୁଛ। ତୁ ଯଦି ବୁଝିପାରୁନୁ ଜାମିନୀ, ତାହେଲେ ମୁଁ ତତେ ପରିଷ୍କାର ଭାବେ ବୁଝେଇ ଦେଉଛି। ସତ୍ୟନାରାୟଣ ପୂଜା ଦିନ ଷ୍ଟୋର୍ ରୁମ୍ରୁ ଯାଇ ଲୁଣ ପ୍ୟାକେଟ୍ଟା ଯେମିତି ଭାବେ ସିରିଣୀ ଉପକରଣ ପାଖରେ ପହଞ୍ଚିଗଲା, ଠିକ୍ ସେମିତି ଯେମିତି ନ ହୁଏ। ମାନେ କି ଆଶ୍ଚର୍ଯ୍ୟ, ମୁଁ କ'ଣ ସେଇ କାମଟା କରିଥିଲି ନା କ'ଣ? ଭୁଲି ଯା ନା ଜାମିନୀ, ମୁଁ ତତେ ଜନ୍ମ ଦେଇଛି। ଏତେ ବର୍ଷର ସଂସାର କରିବାର ଅଭିଜ୍ଞତା ଆଉ ତୋ ମା ହେଇ ମୋର ଆଉ କିଛି ବୁଝିବାରେ ବାକି ନାହିଁ। ଏ ଯୋଉ ତୁ ନ ବୁଝିବାର ବାହାନା କରୁଥିଲୁ ନା, ସେଇଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ଏବେ ଯା, ଧରା ପଡ଼ିଗଲି ସବୁ ସେଇ ମଞ୍ଜୁ ପାଇଁ। ସେଇ ମାଆଙ୍କୁ ସବୁ କଥା ଆସି କହିଦେଇଛି। କ'ଣ ହେଲା ଯା?